ବନ୍ଦେ ମାତରମ୍ ପିଲାମାନେ, ଆଶା କରେ ସମସ୍ତେ ଘରେ ଭଲରେ ଥିବ। ତାହେଲେ ଆଜିର ଆମେ ପାଠପଢ଼ା ଆରମ୍ଭ କରିବା ତ। ଆଚ୍ଛା, କହିଲ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲୁ? କ'ଣ? ଗୁଣନ ପ୍ରକ୍ରିୟା ପଢ଼ିଥିଲୁ। ତାହେଲେ ଆମର ଗୁଣନ କାହା କୁହାଯାଏ? ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ଯୋଗ କରିବା ପ୍ରକ୍ରିୟାକୁ ଗୁଣନ କୁହାଯାଏ। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଯେତେ ଥର ଯୋଗ କରିବା, ଯଦି ସେହି ସଂଖ୍ୟାକୁ ଯେତେ ଥର ଯୋଗ କରାଯିବ ସେ ସଂଖ୍ୟାକୁ ସେତେ ଥର ସେ ସଂଖ୍ୟାକୁ ଗୁଣନ କଲେ ସେଇ କ'ଣ ସମାନ ଉତ୍ତର ବାହାରିଥାଏ। ବୁଝିହେଉଛି? ଆଚ୍ଛା, ସମସ୍ତେ ମୋର ପୂର୍ବ କ୍ଲାସର ଗୁଣନ ପ୍ରକ୍ରିୟା ବୁଝିପାରିଥିବ? ବୁଝୁଛ ତ? ତାହେଲେ ଆଜି ଆମର କ'ଣ କରିବା? ପ୍ରଶ୍ନମାଳା ଆଲୋଚନା କରିବା। ତାହେଲେ ଆମେ ଆଜି ପ୍ରଶ୍ନମାଳା ଆଲୋଚନା ତାହେଲେ ପ୍ରଶ୍ନମାଳା କ'ଣ ପାଞ୍ଚ କ ଆଲୋଚନା କରିବା। ପ୍ରଶ୍ନମାଳା ପାଞ୍ଚ କ ଆଲୋଚନା କରିବା। ତାହେଲେ ଆମର ଏକ ନମ୍ବରରେ କ'ଣ ଦିଆଯାଇଛି? ଦେଖ, ଏକ ନମ୍ବରରେ ପ୍ରଶ୍ନ କ'ଣ ଦିଆଯାଇଛି? ଆମର ଦିଆଯାଇଛି ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ। ତାହେଲେ କେତେ ଥର ମିଶାଣ କରାଯାଇଛି? ଆମର ଦେଇଛି ଦୁଇ। ଦୁଇକୁ କେତେ ଥର ମିଶାଯାଇଛି ଗଣିଲ ଦେଖି। ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅ ଥର ମିଶାଯାଇଛି। ତାହେଲେ ଆମର ଏଠି ଦୁଇକୁ କେତେ ଥର ମିଶା ଯାଇଛି? ଛଅ ଥର। ତାହେଲେ ଆମର ଦୁଇକୁ ଆମର ଛଅରେ ଗୁଣିବା। ତାହେଲେ ଆମେ ଦୁଇକୁ ଛଅ ଥର ମିଶାଇଲେ ଯେତିକି ବାହାରିବ, ଦୁଇରେ ଛଅ ଗୁଣନ କଲେ ସେଇ ସମାନ ଉତ୍ତର ହିଁ ବାହାରିଥାଏ। ବୁଝିହେଉଛି? ତାହେଲେ ଆମର ଏଠି ଉତ୍ତର କେତେ ହେବ? ଛଅ। ତାହେଲେ ଆମେ ଛଅ ଥର ଯୋଗ କରିଥିବାକୁ ଆମେ ଦୁଇରେ ଛଅ ଗୁଣନ କରିବା। ତାହେଲେ ଆମେ ଦୁଇକୁ ଛଅ ଥର ମିଶାଇବା। ଦୁଇ ଦୁଇ ଚାରି, ଚାରି ଦୁଇ ଛଅ, ଛଅ ଦୁଇ ଆଠ, ଆଠ ଦୁଇ ଦଶ, ଦଶ ଦୁଇ କେତେ ହେଉଛି? ବାର। ଆମେ କେମିତି ମିଶାଉଥିଲେ? ଏମିତି ଦୁଇଟି ଗାର ଦେଉଥିଲେ, ପୁଣି ମିଶାଉଥିଲେ, ଦୁଇଟି ଗାର ଦେଉଥିଲେ, ପୁଣି ଦୁଇଟି ଗାର ଦେଉଥିଲେ, ପୁଣି ମିଶାଉଥିଲେ, ଦୁଇଟି ଗାର ଦେଉଥିଲେ, ପୁଣି ମିଶାଇବା, ଦୁଇଟି ଗାର ପୁଣି ଦୁଇଟି ଗାର, ଏମିତି ଆମେ ମିଶାଉଥିଲେ। ମିଶାଇକି ଆମେ କେତେଟା ଗାର ଗୁଣିବା? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର। ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର, ଏମିତି ବହୁତ ସମୟ ଲାଗିଯାଉଛି। ତାହେଲେ ଆମେ ଯଦି ଦୁଇକୁ ଛଅରେ କ'ଣ କରିବା? ଦୁଇକୁ ଛଅ ଦ୍ୱାରା ଗୁଣିଦେବା, ତାହେଲେ ସେହି ସମାନ ଉତ୍ତର ହିଁ ବାହାରୁଛି। ତାହେଲେ ଆମେ ଦୁଇକୁ ଛଅ ଥର ମିଶାଉଥିଲେ, କେତେ ଥର ମିଶାଉଥିଲେ? ଛଅ ଥର ମିଶାଉଥିଲେ, ବହୁତ ସମୟ ଲାଗୁଥିଲା। ଦୁଇକୁ ଛଅରେ ଗୁଣିଦେବା, ସେହି ସମାନ ଉତ୍ତର ବାହାରିବ। ହୋଇଯାଉଛି? ତାହେଲେ ଆମେ ଦୁଇକୁ ଛଅ ଥର ମିଶାଇଲେ କେତେ ହେଲା? ବାର। ଯଦି ଦୁଇ ଛଅ, ଆମେ ତ ସମସ୍ତେ ଗୁଣନ ଖନ୍ଦା ବା ଗଣିକି ଆସିକିଛୁ, ଶିଖିଛୁ ନା ନାହିଁ? ତାହେଲେ ଦୁଇ ଛଅ କେତେ? ବାର। ଏ ସମାନ ଉତ୍ତର ବାହାରୁଛି। ତାହେଲେ ଆମର ଏଠି ଯେଉଁ ଖାଲି ଘର ଥିଲା, ଖାଲି ଗାଡ଼ି କ'ଣ ଲେଖାଯିବ? ଛଅ ଲେଖାଯିବ। ତାପରେ ଦେଖିବା ଖୋ,
ଘରେ କ'ଣ କୁହାଯାଇଛି? ଏ ଗଲା ଆମର କୋ ଆମେ ଘରେ କ'ଣ କୁହାଯାଇଛି? ଏଠି ଆମର ଚାରି କେତେ ଥର ମିଶା ଯାଇଛି ଶୁଣିବା, 1, 2, 3, 4, 5, 6, 7 ସାତ ଥର। ତାହେଲେ ଆମେ 4 କୁ 7 ଦ୍ୱାରା ଶୁଣିବା, ଯେତେ ଥର ମିଶା ଯାଇଥିବ ସେଇ ସଂଖ୍ୟା ଦ୍ୱାରା ସେତେ ଥର କ'ଣ ସେଇ ଗୁଣା ଯିବ। ତାହେଲେ 4କୁ ଆମର 7 ଥର ମିଶାଇଲେ କେତେ ହେଉଛି? 4 ଆମେ ଏମିତି ଗାର ପକାଇକି ମିଶାଇଲେ ବହୁତ ସମୟ ଲାଗିଯାଉଛି, ସେମିତି ଆମେ ସହଜରେ 4କୁ କ'ଣ 4 ଯେତେ ଥର ମିଶା ଯାଇଛି 4କୁ ସେତେ ଥର ଆମେ ଗୁଣିଦେବା। ଗୁଣିଦେଲେ ସେଇ ସମାନ ଉତ୍ତର ବାହାରିବ। ତାହେଲେ ଆମେ 4କୁ ମିଶାଇ 4 4 8 4 12 12 4 16 16 4 20 20 24 24 4 28 ବହୁତ ସମୟ ଲାଗୁଛି। ତାହେଲେ ଆମେ ଗୁଣନ ଖନ୍ଦାରେ 400 କେତେ 28 ସଙ୍ଗେ ସଙ୍ଗେ ବାହାରି ଯାଉଛି, ସମାନ ଉତ୍ତର ବି ହେଉଛି। ହଁ, ତାପରେ ଦେଖିବା 1 ନମ୍ବର ଘର କ'ଣ କୁହାଯାଇଛି? ସାତରେ କେତେ ଗୁଣା ଯିବ? ତାହେଲେ ଆମର 7 କେତେ ଥର ମିଶା ଯାଇଛି ଗୁଣିବା, 1, 2, 3, 4 4 ଥର। ତାହେଲେ ଆମେ 7ରେ 4 ଗୁଣ ଗଣିବା, 7ରେ 7କୁ 4 ଥର ମିଶାଇଲେ ଯେତିକି ଉତ୍ତର ବାହାରେ 7ରେ 4 ଗୁଣିଦେଲେ ସେଇ ସମାନ ଉତ୍ତର ବାହାରିବ। ତାହେଲେ ଆମର ଏଠି ଖାଲି ଘରେ କେତେ ହେବ? 4। ତାପରେ 2 ନମ୍ବର, 2 ନମ୍ବର କ'ଣ କୁହାଯାଉଛି ଦେଖିବା, 6ଟି 3ର ଯୋଗଫଳ କେତେ? 6ଟି 3 ଦେଖିବା, 6ଟି 3ର ଯୋଗଫଳ କେତେ? ଆମେ 6ଟି 3କୁ ଯୋଗ କରିବା ବଦଳରେ ଆମେ କ'ଣ କରିବା, 3କୁ କେତେରେ ଗୁଣିବା? 6ଟି 3 ଅଛି, 3କୁ 6ରେ ଗୁଣିଦେବା। ତାହେଲେ ଆମେ 3କୁ 6 ଥର ଯୋଗ କଲେ କେତେ ହେଲା? 3 3 6 3 9 9 3 12 12 3 15 15 3 18। ବହୁତ ସମୟ ଲାଗିଲା ମିଶାଇବା ପାଇଁ ଆମକୁ। ଯଦି ଆମେ ଗୁଣନ ଖନ୍ଦାରେ 3 6 3 6 କେତେ? 18। ସଙ୍ଗେ ସଙ୍ଗେ ଉତ୍ତର ସେଇ ସମାନ ଉତ୍ତର ହିଁ ବାହାରୁଛି, ବୁଝିହେଲା? ତାପରେ 3 ନମ୍ବର, 3 ନମ୍ବର କୁହାଯାଉଛି 9ଟି 6ର ଗୁଣଫଳ କେତେ? 9ଟି 6ର କୁହାଯାଉଛି କ'ଣ? 6ଟି 9ଟି 6ର ଯୋଗଫଳ କେତେ? ତାହେଲେ ଆମେ 9ଟି 6 ଦେଖିବା, 9ଟି 6 ନା 1 2 3 4 5 6 7 8 9 9ଟି 6। ତାହେଲେ ଆମେ 9ଟି 6 ଯୋଗ କରିବା ବଦଳରେ କ'ଣ କରିବା, 6ରେ କେତେ ଗୁଣନ କରିବା? 9। ତାହେଲେ 6ରେ 9 ଯୋଗ କଲେ କେତେ ହେବ? 9 9ର 6
ଥରେ ନ ଗୁଣନ କଲେ କେତେ ବାହାରିବ? ତୋର କେତେ ବାହାରିବ? ଆମର ଛନୁଆ କେତେ ଗୁଣନ ଫୁଣା ସମସ୍ତେ ଆମେ ତ ଶିଖିଛୁ, କେତେ ଛନୁଆ? ବୁଝିହେଉଛି? ତାହେଲେ ଆମେ ଯଦି ଛଅକୁ ନଥରେ ଯୋଗ କରିବା ତାହେଲେ ଉତ୍ତର ଆମର କେତେ ହେବ? ବା ଗୁଣନ କରିବା ତାହେଲେ କେତେ ଆମର ହେବ? ତୋର 54 ହେବ। ତାପରେ ଦେଖିବା କେତେ ନମ୍ବର? 4 ନମ୍ବର। 4 ନମ୍ବର ଆମର କ'ଣ କହିଛି? 8ଟି 5ର ଯୋଗଫଳ କେତେ? 8ଟି 5ର କ'ଣ ଯୋଗଫଳ? ଯୋଗଫଳ କେତେ ଆମେ ଦେଖିବା। ତାହେଲେ ଏଠି କ'ଣ ଦେଇଛି? 8ଟି 5 8ଟି 5ର ଯୋଗ। ତାହେଲେ ଆମେ କ'ଣ କରିବା? 8ଟି 5କୁ ଯୋଗ କରିବା ବହୁତ ସମୟ ଲାଗୁଯାଉଛି, ଆମେ ତାଙ୍କୁ କ'ଣ ହେବା? 5କୁ କେତେ ଥର ଆମର ଯୋଗ କରାଯାଇଛି? 8 ଥର। ତାହେଲେ 5କୁ ଆମେ 8 ସହିତ କ'ଣ କରିବା? ଗୁଣନ କରିବା। ତାହେଲେ ଆମର ଆମେ ତ ଗୁଣନ କରିବା ଶିଖିଛୁ, ତାହେଲେ 8 5 କେତେ? 40। ତାହେଲେ 8କୁ ଆମେ ଯଦି 5କୁ ଯଦି 8 ସହିତ ଗୁଣ କରିବା ତାହେଲେ କେତେ? ତାହେଲେ 5କୁ 8 ଥର ଯୋଗ କଲେ ଆମର ଯେତିକି ଉତ୍ତର ହେଇଥାନ୍ତା, ତାହେଲେ ଆମେ 5କୁ ଯଦି 8 ସହିତ ଗୁଣନ କରିବା ସେଇ ସମାନ ଉତ୍ତର ବାହାରିବ। ତାପରେ 5 ନମ୍ବର। 5 ନମ୍ବର ଆମର କ'ଣ କୁହାଯାଇଛି ଦେଖିବା? 3ର 9 ଗୁଣ କେତେ? 3ର 9 ଗୁଣ କେତେ? ତାହେଲେ ଆମେ କ'ଣ କରିବା? 3ର 9 ଗୁଣ ଆମେ ତାହେଲେ କ'ଣ କରିବା? 3ର 9 ଗୁଣ ମାନେ 3କୁ ଆମେ କ'ଣ କରିବା? 9 ସହିତ ଗୁଣନ କରିବା। ଏଠି ଦେଇଛି କ'ଣ ଆମର? 3ର 9 ଗୁଣ କେତେ? ତାହେଲେ ଆମେ କ'ଣ କରିବା? 3କୁ 9 ସହିତ ଗୁଣନ କରିବା। ତାହେଲେ ଆମର ଏଠି ଗୁଣନଖଣ୍ଡା ଦେଖିବା, 3 ନୂଆ କେତେ? 3 ନୂଆ 27। ତାହେଲେ ଆମର ତୋର କେତେ ହବ? 3ର 9 ଗୁଣ ହେଲା କେତେ? 27। ହଁ, ଇଏ ଗଲା ଆମର 5 ନମ୍ବର। ତାହେଲେ 6 ନମ୍ବର। 6 ନମ୍ବର କ'ଣ କୁହାଯାଇଛି? ରାମ, ହରି ଓ ଗୋପାଳ ପ୍ରତ୍ୟେକ 4ଟି ଲେଖାଏ କମଳା ନେଲେ। ରାମ, ହରି ଓ ଗୋପାଳ ପ୍ରତ୍ୟେକ କେତୋଟି ଲେଖା? 4ଟି ଲେଖାଏ କମଳା ନେଲେ, ତେବେ ସେମାନେ ମୋଟ କେତୋଟି କମଳା ନେଲେ ଦେଖିବା। ତାହେଲେ ରାମ, ହରି ଓ ଗୋପାଳ ପ୍ରତ୍ୟେକ
କମଳାରେ କେତୋଟି? ତାରଟି ଲେଖାଏ। ପ୍ରତ୍ୟେକ କେତୋଟି ନେଲେ? ଚାରୋଟି ଲେଖାଏ ନେଲେ। ଯେତେବେଳେ ସେମାନେ ମୋଟ କେତୋଟି କମଳା ନେଲେ, ତାହେଲେ ପ୍ରତ୍ୟେକଟି ଲେଖା ହେଇଛି ଏଠି, ମାନେ ପ୍ରତ୍ୟେକ ଜଣେ ଜଣେ ଚାରୋଟି ଲେଖାଏ ନେଇଛନ୍ତି। ତାହେଲେ ଆମେ କ'ଣ କରିବା? ଏଠି କେତେ ଜଣ ଅଛନ୍ତି? ରାମ, ହରି ଓ ଗୋପାଳ କେତେ ଜଣ? ତିନି ଜଣ। ତାହେଲେ ତିନି ଜଣ ଚାରୋଟି ଚାରୋଟି ଲେଖାଏ ନେଇଛନ୍ତି। ତାହେଲେ ଆମେ କ'ଣ କରିବା? ଆମର 4 3 ଗୁଣନ କରିବା, ତାହେଲେ 4 3 କେତେ? 4 3 ଆମର, ତାହେଲେ ଆମର ଲକ୍ଷ ଅସ୍ତେ ସେମାନେ ମୋଟ କେତୋଟି କମଳା ନେଲେ? 12ଟି କମଳା। ବୁଝିହଉଛି? ତାହେଲେ 6 ନମ୍ବର ସମସ୍ତେ ବୁଝିପାରିଲ? ତାପରେ ଦେଖିବା 7 ନମ୍ବର। 7 ନମ୍ବର କଣ ଅଛି? ଗୋଟିଏ ଚୌକିର 4ଟି ଗୋଡ଼, 8ଟି ଚୌକିର କେତୋଟି ଗୋଡ଼ ଦେଖିବା। ତାହେଲେ ଗୋଟିଏ ଚୌକିର କେତୋଟି ଗୋଡ଼ ଦେଖିବା ଆମେ। ଗୋଟିଏ ଚୌକିର ଗୋଡ଼ କେତୋଟି? ଚାରୋଟି। ତାହେଲେ 8ଟି ଚୌକିର ଆଠଟି ଚୌକିର ଗୋଡ଼ କେତେ ହବ? ଆମର 4 × 8, ତାହେଲେ 4 ସହିତ ଆମର 8 ଗୁଣନ କରିଦେବା। ତାହେଲେ 4 × 8 କେତେ ଆମର? ଆମେ ତ ସମସ୍ତ ଗୁଣନ ଶିଖିଛୁ, ଗୁଣନ ଖନ୍ଦା ମାନେ ପଣିକିଆ ଶିଖିଛୁ, ଶିଖିଛୁ ନା ନାହିଁ? ତାହେଲେ 8 ତାହେଲେ ଏଇଠି ଆମେ ଲେଖିବା ଅତେ 8ଟି ଚୌକିର ଗୋଡ଼ 32ଟି। ବୁଝିହଉଛି? ସମସ୍ତେ 7 ନମ୍ବର ବୁଝିପାରିଲ? ଯଦି ଗୋଟିଏ ଚୌକିର ଗୋଡ 8ଟି, ତାହେଲେ 8ରେ ଆମେ କ'ଣ କରିବା? 8ଟି ଚୌକିର ଗୋଡ ବାହାର କରିବା ପାଇଁ 4ରେ 8 ଗୁଣନ କରିଦେବା। 7 ନମ୍ବର ତାପରେ 8 ନମ୍ବର। 8 ନମ୍ବରରେ ଗୋଟିଏ ଶ୍ରେଣୀରେ ଥିବା ପ୍ରତି ପିଲାଙ୍କୁ 4ଟି କରି ଖାତା ଦିଆଗଲା। ଗୋଟିଏ ଶ୍ରେଣୀରେ ପିଲା ଥିବେ ପ୍ରତି ପିଲାଙ୍କୁ, ହେଲା, ଗୋଟିଏ ଶ୍ରେଣୀରେ ଥିବା ପ୍ରତି ପିଲାଙ୍କୁ 4ଟି କରି ଖାତା ଦିଆଗଲା, ମାନେ ପ୍ରତ୍ୟେକ ପିଲାଙ୍କୁ 4ଟି ଲେଖା ଖାତା ଦିଆଗଲା। ସେହିପରି 9 ଜଣ ପିଲାଙ୍କୁ କେତୋଟି ଖାତା ଦିଆଯିବ? ଗୋଟିଏ ଶ୍ରେଣୀର
କେତେଟି ଲେଖା ଦିଆଗଲା? ତେରଟି ଲେଖା? ତାହେଲେ 9 ଜଣ ପିଲାଙ୍କୁ କେତୋଟି ଖାତା ଦିଏ? ତାହେଲେ 9 ଜଣ ପିଲାଙ୍କୁ ଖାତା ଦିଏ କେତେ ଦେଖିବା, ତାହେଲେ ଆମେ କ'ଣ କରିବା? କ'ଣ କରିବା? 9ରେ 4 ଗୁଣ କରିବା, ତାହେଲେ ଆମେ କ'ଣ କରିବା? 4ରେ 9 ଗୁଣନ କରିବା, ତାହେଲେ ଗୋଟିଏ ପିଲାକୁ ଯଦି 4ଟି ଖାତା ଦିଆଯାଏ, ତାହେଲେ 9 ଜଣ ପିଲାକୁ କେତୋଟି ଖାତା ଦିଆଯିବ? 4 ଗୁଣନ 9 କେତେ? 4 ନୂଆ କେତେ? 4 ନୂଆ 36। ତାହେଲେ ଆମର ଅତେ 9 ଜଣ ପିଲାଙ୍କୁ କେତୋଟି ଖାତା ଦିଆଯିବ? 36ଟି ଖାତା ଦିଆଯିବ, ବୁଝିହେଲା? ଆମର ଇଏ ଗଲା କେତେ ନମ୍ବର? 8 ନମ୍ବର। ତାପରେ ଦେଖିବା 9 ନମ୍ବର। ନଅ ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି? ଗୋଟିଏ ବେଞ୍ଚରେ 5 ଜଣ ବସନ୍ତି, ତାହେଲେ ସେହିପରି 7ଟି ବେଞ୍ଚରେ କେତେ ଜଣ ପିଲା ବସିବେ? ତାହେଲେ ଗୋଟିଏ ବେଞ୍ଚରେ ବସନ୍ତି କେତେ ଜଣ ରଖିବା? କେତେ ନମ୍ବର? 9 ନମ୍ବର। ଗୋଟିଏ ବେଞ୍ଚରେ ବସନ୍ତି କେତେ ଜଣ? 5 ଜଣ। ହେଲେ 7ଟି ବେଞ୍ଚରେ ବସିବେ କେତେ ଜଣ? 7ଟି ବେଞ୍ଚରେ ବସିବେ 5 ଜଣ ବସନ୍ତି, ତାହେଲେ 7ଟି ବେଞ୍ଚରେ କେତେ ଜଣ ବସିବେ? ତାହେଲେ ଆମେ କ'ଣ କରିବା? 5 ଗୁଣନ 7। ତାହେଲେ ଆମେ 5କୁ 7 ଦ୍ୱାରା ଗୁଣନ କରିବା, ତାହେଲେ 5 ଟା କେତେ? 35। ତାହେଲେ ଆମେ ଆମର ଗୋଟିଏ ବେଞ୍ଚରେ ଯଦି 5 ଜଣ ବସନ୍ତି, ତାହେଲେ 7ଟି ବେଞ୍ଚରେ ବସିବେ କେତେ ଜଣ? 35 ଜଣ। ତାହେଲେ ଆମେ ଲେଖିବା ଏଠି ଅତେବ 7ଟି ବେଞ୍ଚରେ 35 ଜଣ ବସିବେ, ବୁଝିହେଲା? ତାପରେ 10 ନମ୍ବର। 10 ନମ୍ବର କ'ଣ କ'ଣ କୁହାଯାଇଛି? 10ଟି ଛେଳିର ଗୋଡ଼ ମିଶି କେତେ? ତାହେଲେ ଗୋଟିଏ ଛେଳିରେ କେତୋଟି ଗୋଡ଼? ଗୋଟିଏ ଛେଳିରେ ସମସ୍ତେ ତ ଛେଳି ଦେଖିଥିବ, ପ୍ରାୟ ସବୁ ପିଲା ଦେଖିଥିବ। ଗୋଟିଏ ଛେଳିରେ କେତୋଟି ଗୋଡ଼? 4ଟି। ତାହେଲେ 10ଟି ଛେଳିରେ ଗୋଡ଼ କେତେ ଦେଖିବା?
ଗୋଟିଏ ଛେଳିର ଗୋଢ଼, ତେରଟି, ତାହେଲେ 10ଟି ଛେଳିର ତାହେଲେ ଗୋଟିଏ ଛେଳିରେ ଯଦି 4ଟି ଗୋଡ଼ ହୁଏ ତାହେଲେ 10ଟି ଛେଳିରେ ଆମର 10 × 4 ତାହେଲେ ଆମେ ଗୁଣନ କରିବା 10 କେତେ 10 40 ତାହେଲେ ଆମର ଏଠି 10ଟି ଛେଳିରେ କେତେ ଗୋଡ଼ 40ଟି ଗୋଡ଼ ବୁଝିହେଉଛି ତାପରେ ଦେଖିବା 11 ନମ୍ବର ଏଠି ଆମର କେ ଅତେ 10ଟି ଛେଳିର ଗୋଡ 40ଟି ତାର 11 ନମ୍ବର ଗୋଟିଏ ଖାତାର ଦାମ 6 ଟଙ୍କା ସେହିପରି 12ଟି ଖାତାର ଦାମ କେତେ ତାହେଲେ ଗୋଟିଏ ଖାତାର ଦାମ କେତେ 6 ଟଙ୍କା ଗୋଟିଏ ଖାତାର ଦାମ 6 ଟଙ୍କା 12ଟି ଖାତାର ଦାମ କେତେ ହବ ତାହେଲେ ଆମେ କ'ଣ କରିବା 12ରେ 6 ଗୁଣନ କରିଦେବା ତାହେଲେ 8 କେତେ ଆମର 8 ସମସ୍ତେ ତ ଗୁଣନ ଖନ୍ଦା ଅଭ୍ୟାସ କରିଥିବ ବୁଝିଲା ନାହିଁ ତାହେଲେ ଆମର 8 କେତେ 8 କେତେ 72 ତାହେଲେ ଏଇଠି ଆମେ ଲେଖା ଅତେ 12ଟି ଖାତାର ଦାମ କେତେ ଟଙ୍କା 72 ଟଙ୍କା ସମସ୍ତେ ବୁଝିପାରିଲ ତାପରେ ଦେଖିବା 12 ନମ୍ବର ପାଞ୍ଚ ଖଣ୍ଡ 10 ଟଙ୍କିଆ ନୋଟ ହେଲେ କେତେ ଟଙ୍କା ହବ ତାହେଲେ 5 ଖଣ୍ଡ 10 ଟଙ୍କିଆ ଦେଖିବା ଆମେ 5 ଖଣ୍ଡ 10 ଟଙ୍କିଆ ନୋଟ ତାହେଲେ ଆମେ ପାଞ୍ଚ ଖଣ୍ଡ ଇଏ ଖଣ୍ଡେ ଇଏ ଗୋଟେ ଇଏ ଗୋଟେ ଇଏ ଗୋଟେ ଇଏ 5 ଖଣ୍ଡ ତାହେଲେ ଆମେ 5 ଖଣ୍ଡ 10 ଟଙ୍କିଆକୁ ଯୋଗ କରିବା ବଦଳରେ ଆମେ କ'ଣ କରିବା
ସେଇ 10 ଟଙ୍କା କ'ଣ କରିବା 5 ସହିତ ଗୁଣନ କରିଦେବା, ତାହେଲେ ଆମେ ଏ 10, 10, 20, 10, 30, 10, 40, 10, 50 ଯୋଗ କଲେ 50 ଟଙ୍କା ଥିଲା, ଆମକୁ 5 ଥର ମିଶେଇବାକୁ ପଡ଼ୁଥିଲା। ଆମେ ଏଠି କ'ଣ କରିବା, ଯଦି 10କୁ 5 ସହିତ ଗୁଣନ କରିଦେବା ତାହେଲେ କେତେ ହବ, 5 10 50 ବା 10 5 50, ତାହେଲେ ଏଠି ଆମର କେତେ ହବ, 5 ଖଣ୍ଡ 10 ଟଙ୍କିଆ କେତେ ହବ, 50 ଟଙ୍କା ହବ। ବୁଝିହଉଛି? ତାହେଲେ ପିଲାମାନେ ସମସ୍ତେ ବୁଝିପାରିଲ, ମୁଁ ତ ଏଗୁଡ଼ିକ କିଛି ଆଲୋଚନା କରିଦେଲି, ତମେ କ'ଣ କରିବ ନା ଏଗୁଡ଼ିକୁ ଆଉ ଥରେ ପୁଣି ଘର ପାଖରେ ନିଜେ ନିଜେ ଅଭ୍ୟାସ କରିବ। ଆଉ କିଛି ଯାହା ରହିଲା ଆମେ ଆ ପର କ୍ଲାସ୍କୁ ଆଲୋଚନା କରିବା, ଆଜି ତ ସମୟ ହେଇଯାଇଛି। ବନ୍ଦେ ମାତରମ୍।